ହଁ ଆଜ୍ଞା, ଆମେ କହୁଛୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର କଥା। ବତି ଘରଜମ୍ପୁ ଗଗୁଆ ସୁନୀତି ରତଟଙ୍ଗା ପଞ୍ଚାୟତର ଘଟଣା। ଏ ହେଉଛି ସେହି ଲୁଣା ଜଙ୍ଗଲ, ଯାହା ଭିତରେ ଲକ୍ଷାଧିକ ସଂଖ୍ୟାରେ ବାରାହାରୋହୀ କିଭଳି କୋକୁଆ ଭୟ କରି ରଖିଛନ୍ତି। ଜଙ୍ଗଲର ଚାରିପଟେ ନା ଅଛି ତାର ବାଡ଼, ଯାହା ପାଇଁ 5ଟି ପଞ୍ଚାୟତରେ ସନ୍ଧ୍ୟା ହେଲେ ବାରାହା ଆକ୍ରମଣ ଭୟରେ କବାଟ କଣ୍ଟା ପଡ଼ିଯାଏ, ଯାହା ପାଇଁ ହଜାର ହଜାର ସଂଖ୍ୟାରେ ଚାଷୀ କାନ୍ଦୁଛନ୍ତି। ହଜାର ହଜାର ହେକ୍ଟର ଚାଷ ନଷ୍ଟ କରିବା ସହିତ ଆକ୍ରମଣ କରୁଛନ୍ତି, ଯାହାକୁ ନେଇ ବାରମ୍ବାର ବନ ବିଭାଗ ଅଧିକାରୀ ଠାରୁ ପ୍ରଶାସନର ଦ୍ୱାରସ୍ଥ ହେଲେ ବି ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଯେତେବେଳେ କି ଗୋଟେ ପଟେ ବିଜେଡି ସରକାରଙ୍କ ଦୀର୍ଘ 23 ବର୍ଷର ଉର୍ଦ୍ଧ୍ୱ ଶାସନ ଥିବାବେଳେ ଗୋଟେ ପଟେ ବିଜେଡି ଦଳର ବିଧାୟକ ଶାସନ ଗାଦିରେ ବସିଛନ୍ତି। ପ୍ରତିଥର ଭଳି ଯେତେବେଳେ ନିର୍ବାଚନ ଆସେ, ନେତାମାନେ ପଞ୍ଚାୟତ ବୋଲି କେବଳ ପ୍ରତିଶ୍ରୁତି ଦେଇ ନିରୀହ ଭୋଟରମାନଙ୍କୁ ଭଣ୍ଡେଇବାରେ ଲାଗିଛନ୍ତି। ତେବେ ଏହି କ'ଣ ବିଜେଡି ଶାସନ? ଏଇ କ'ଣ ପୂର୍ବ ଉପକୂଳର ବିକାଶ? ବର୍ତ୍ତମାନ ସାଧାରଣରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ 5ଗୋଟି ପଞ୍ଚାୟତବାସୀ ବିଜେଡି ବିରୋଧରେ ଦେଲେଣି ରଣହୁଙ୍କାର। ଆଗକୁ ଆସୁଛି 2024 ନିର୍ବାଚନ। ସାଧାରଣ ଭୋଟର ଭୋଟ ବର୍ଜନ ପାଇଁ ଏବେଠୁ ଦେଲେଣି ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହିତ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆମ ନ୍ୟୁଜ୍। ନା, ଆପଣଙ୍କ ପରିଚୟଟା ଦିଅନ୍ତୁ। ମୋ ନାଁ ରଘୁନାଥ ଗାୟନ, ଗାଁ କଳତୁଙ୍ଗା, କୁଗୁଆ ଗ୍ରାମ ପଞ୍ଚାୟତ, ମହାକାଳପଡ଼ା ବ୍ଲକ ଆଉ ଡିଷ୍ଟ କେନ୍ଦ୍ରାପଡ଼ା। ସାର୍, ଆମ ଏଇ ଯେଉଁ କଳତୁଙ୍ଗା ଗାଁଟି ଏ ଗୋଗୁଆ ପଞ୍ଚାୟତର ସବୁଠୁ ଲୁଣା ଜଙ୍ଗଲ ପାଖରେ ଏ ଗାଁଟି ଅବସ୍ଥିତ। ଏହାର ପୁରା ଲୁଣା ଜଙ୍ଗଲକୁ ଲାଗିକି ଆମ ଗାଁ। ଏ ଗାଁରେ ଏଇ ଯେଉଁ ଚାଷୀମାନଙ୍କର ଏକମାତ୍ର ଫସଲ, ସିଏ ହେଉଛି ଧାନ ଫସଲ। ସେ ଧାନ ଫସଲକୁ ବର୍ତ୍ତମାନ ଅସୁରକ୍ଷିତ। ଅସୁରକ୍ଷିତ କହିଲେ ବାରହା ଆକ୍ରମଣ ଏତେ ପରିମାଣରେ କରୁଛି ଯେ ଚାଷୀମାନେ ରାତିରେ ଶାନ୍ତିରେ ଘରେ ଶୋଇପାରୁନାହାନ୍ତି। ଫଳରେ ସେମାନେ ଠେଙ୍ଗା ବାଡ଼ି ଧରି, ଲାଇଟ୍ ଧରି ଏଠି ଜଗାଜଗି ସବୁ ଇଏ କରୁଛନ୍ତି, ଜଗାଜଗି କାମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଆମେ ଶୁଣୁଛୁ, ଫରେଷ୍ଟ ବିଭାଗର ଏତେ ପଇସା ସେତେ ପଇସା ଆସୁଛି, ଖର୍ଚ୍ଚ ହେଉଛି, କିନ୍ତୁ ଏ ଚାଷୀମାନଙ୍କ ସୁରକ୍ଷା ପାଇଁ ବା ଏଇ ଯେଉଁ ବାରହା ମାନେ ଧାନ ଫସଲର ସୁରକ୍ଷା ପାଇଁ ସେମାନଙ୍କର କୌଣସି ପ୍ରକାର ସେ ବିଗତ 10 ବର୍ଷ ତଳେ ଥରେ ସେମାନେ ତାର ବାଡ଼ ଦେଇଥିଲେ, ସେ ତାର ବାଡ଼ ଫୁଟିଗଲାଣି। ଆଉ ଚାଷୀମାନେ ଏବେ ଏତେ ହଇରାଣ ହରକତ ହେଉଛନ୍ତି, ସେ କଥା ନିଜ ଆଖିରେ ନ ଏ ଦେଖିଲେ ଯୋଉ କେହି ବାରହା ବିଶ୍ୱାସ କରିବେନି। ନା, ବର୍ତ୍ତମାନ ଯୋଉ ବାରହା ଆକ୍ରମଣ କହୁଛନ୍ତି, ବାରହା ଆକ୍ରମଣ କେତୋଟି ପଞ୍ଚାୟତକୁ ନେଇ ନା ଏଇ ଗୋଟିଏ ପଞ୍ଚାୟତ? ନାଇଁ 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 ନାଇଁ, ଏଠି ଲାଞ୍ଜୁଡ଼ା ପଞ୍ଚାୟତ, ଗୋଗୁଆ ପଞ୍ଚାୟତ, ସୁନୁତି ଗ୍ରାମ ପଞ୍ଚାୟତ, ଜମ୍ଭୁ ପଞ୍ଚାୟତ, ଏମିତିକି ଲାଇଟ୍ ହାଉସ୍ ଯୋଉଟା ବତିଘର ଗ୍ରାମ ପଞ୍ଚାୟତ, ସେ ଏଇ ଯୋଉ କେତୋଟି ମାନେ ଜଙ୍ଗଲ ପାଖକୁ ଯୋଉ ଆମ ଇଏ ବ୍ଲକର କେତେ ଚାଷୀ ଆତଙ୍କିତ ଅଛି? ଚାଷୀ କୂଳ ଆତଙ୍କିତ। ଇଏ ଉପକୂଳରେ ଯେତେକ ଜଙ୍ଗଲ, ଲୁଣା ଜଙ୍ଗଲକୁ ଲାଗିକିରି ରାମନଗର ହଉ, ଖରନାସି ହଉ, ଯୋଉ ଚାଷୀ ଭାଇମାନେ ଚାଷବାସ କରୁଛନ୍ତି, ସେମାନଙ୍କ ଜୀବନ ତ ଅସୁରକ୍ଷିତ, ପ୍ଲସ୍ ଯୋଉ ଚାଷ ବି ସେମାନଙ୍କର ଅସୁରକ୍ଷିତ। ଆପଣଙ୍କର ବିଧାୟକ ଏ ବିଷୟରେ ଜାଣିଛନ୍ତି କି? ବିଧାୟକ ଜାଣିଛନ୍ତି। କରିଛନ୍ତି ଯାହାକି ଲୁଣା ଜଙ୍ଗଲ ଯୋଉ ଚାରିପଟେ ଦିଆଯାଇଛି ତାର ବାଡ଼, ସେ ସୁରକ୍ଷିତ ଅଛି କି? ନା, ପୁରା ଅସୁରକ୍ଷିତ। ସେ ତାର ବାଡ଼ ବର୍ତ୍ତମାନ ମାନେ ପୁରା ଅସୁରକ୍ଷିତ। ଇଏ ରାସ୍ତାରେ ବି ତ ଏଭଳି ପରିସ୍ଥିତିରେ ଆପଣଙ୍କର ବିଧାୟକ ଏ ଯୋଉ ତାର ବାଡ଼ କରିବା ପାଇଁ କେବେ ଫରେଷ୍ଟର ସହିତ ନା, ବୈଠକ ବିଧାୟକ କରିଛନ୍ତି? ହୁଅନ୍ତୁ କିମ୍ବା ଫରେଷ୍ଟର ଡିପାର୍ଟମେଣ୍ଟର ଉଚ୍ଚ ପଦାଧିକାରୀଙ୍କ ସହିତ ମଧ୍ୟ ଆମେ ଏ ବିଷୟରେ ବହୁତ ଥର ଆଲୋଚନା କରିଛୁ, କିନ୍ତୁ ସଫଳ ତାର ହେଇଛି କି? ନା, କିଛି ସଫଳ ଏପର୍ଯ୍ୟନ୍ତ ହେଇପାରିନି। ହେଇନି। ନା। ଯେତେବେଳେ କି ଆଜି ଆପଣଙ୍କର ଯୋଉ ଚାଷୀ କୂଳ, ହଜାର ହଜାର ଚାଷୀ ଯୋଉଭଳି ଭାବରେ ମର୍ମାହତ ହେଇ ପଡିଛନ୍ତି, ତ କୌଣସି ସରକାର ହେଉ ବା କୌଣସି ପ୍ରଶାସନ ହେଉ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଠିଆ ହେଇଛନ୍ତି କି? ପ୍ରଶାସନ ଛିଡ଼ା ହେଇନି। ବାରମ୍ବାର ତାଙ୍କୁ ଆମ ପାଖରୁ ଡକୁମେଣ୍ଟସ୍, ଚାଷୀଙ୍କ ବିଭିନ୍ନ ପାଖରୁ ଯେଉଁ କ୍ଷୟକ୍ଷତିର ଡକୁମେଣ୍ଟସ୍ ନେଉଛନ୍ତି, କିନ୍ତୁ ଚାଷୀଙ୍କୁ କ୍ଷୟକ୍ଷତିର ଭରଣା ଏପର୍ଯ୍ୟନ୍ତ କରାଯାଉ ତାହେଲେ ଆପଣ ନିର୍ବାଚନକୁ କେତେ ଦୂର ସେ କଥା ସହଯୋଗ ନିଶ୍ଚିତ କରିବେ? ଚାଷୀ ନିଶ୍ଚିତ ତାର ମାନେ ପ୍ରତିରୋଧ କରିବେ ନିଶ୍ଚିତ ଏ ବିଷୟରେ। ଆଉ ଆଗାମୀ 2024 କୁ ନିର୍ବାଚନ ଆସୁଛନ୍ତି, ଆପଣ ନିର୍ବାଚନକୁ ସହଯୋଗ କରିବେ କି? ନିର୍ବାଚନକୁ ଏଇ ଗୁଳୁଦିଆ ଗାଁରେ ବି ଥରେ ବି ମଧ୍ୟ ନିର୍ବାଚନ ବର୍ଜନ ହେଇଥିଲା, ବୁଝିଲେ କି? ତା ଏଥରିକ ଟୋଟାଲ ଯେତେ ଗୋଟାଏ ଗାଁରେ ପଞ୍ଚାୟତ ଟୋଟାଲ କହୁଛନ୍ତି, ସେ ଯିବ। ପଞ୍ଚାୟତ ସବୁ ଭୋଟ ବର୍ଜନ କରିବେ କି? ବର୍ତ୍ତମାନ ଚାଷୀଙ୍କ ଭିତରେ ସେଇ ଗୋଟାଏ କଥା ଆଲୋଚନା ଚାଲିଛି ଯେ ଆମେ କ'ଣ କରିବା କ'ଣ ନାହିଁ, ବୁଝିଲେ କି? ଏ ବିଷୟରେ ବିସ୍ତୃତ ଆଲୋଚନା ଚାଲିଛି। କ'ଣ କହିବେ ରାଜ୍ୟ ସରକାରଙ୍କୁ? କହିବୁ ନିଶ୍ଚିତ ଆମ ଏ ଚାଷୀ କୂଳକୁ ଏଇ ଯେଉଁ ବାରହା ଆକ୍ରମଣ ବା ଏଇ ଯେଉଁ ବନ୍ୟଜନ୍ତୁଙ୍କ ଆକ୍ରମଣରୁ ଏ ଚାଷକୁ କେମିତି ସୁରକ୍ଷିତ ରଖିବେ ସେ ବିଷୟରେ ତୁରନ୍ତ ଏହାର ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମୁଁ ଲକ୍ଷ୍ମୀରାଣୀ ମଣ୍ଡଳ, ମୋ ଘର ହେଲା କଳତୁଙ୍ଗା ଗ୍ରାମ। କ'ଣ ରହିଛି ଅଭିଯୋଗ, କ'ଣ ରହିଛି? ଅଭିଯୋଗ ରହିଛି ମାନେ ବାହାର ଆମକୁ କ୍ଷୟକ୍ଷତି ଜନ୍ୟ ଘରକୁ ବାହାରି ପାରିନାହାନ୍ତି, ଆଉ ଚାଷୀ ସବୁ ସମସ୍ତେ କାନ୍ଦୁଛନ୍ତି। ଏଭଳି ସ୍ତରରେ ଏଭଳି ଫରେଷ୍ଟ ସ୍ତରରେ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ କିଛି ସହଯୋଗିତା କରୁନାହାନ୍ତି। କରୁନାହାନ୍ତି। ଆପଣଙ୍କ ଏଠିକି ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ପ୍ରଶାସନ ହଉ, କେତେ ଥର ଆସିଲେଣି କି? ନା, ଆସିଛନ୍ତି। ସେ କୋଉଠି ରହିକିରି ସେ ପଳେଇ ଯାଉଛି, ଆମେ କ'ଣ ଜାଣିପାରୁଛୁ କି? ଆମ ପାଖକୁ କେବେ ଆସିନାହିଁ। କେତେ ଖଣ୍ଡ ପଞ୍ଚାୟତ ତା ଉପରେ ଏଇ ଯୋଉ ଜଙ୍ଗଲ ଉପରେ କେତେ ପଞ୍ଚାୟତ ନିର୍ଭର କରନ୍ତି? 5ଟା ପଞ୍ଚାୟତ, 6ଟା ପଞ୍ଚାୟତ ଏମିତି ସବୁ ନିର୍ଭର କରୁଛନ୍ତି। କରୁଛନ୍ତି। ହଁ। ତ ଏଇ ଯୋଉ ବାରହା ଆକ୍ରମଣ କରା ବାରହା ଆକ୍ରମଣ କରୁଛନ୍ତି, ଏ ଲୁଣା ଜଙ୍ଗଲ ମଧ୍ୟରେ ବାରହା ରହିକିରି କେତେଟା ପଞ୍ଚାୟତକୁ ଏମିତି ଆକ୍ରମଣର ଶିକାର ହେବାକୁ ପଡୁଛି? ପଞ୍ଚାୟତ ସୁନ୍ତି ପଞ୍ଚାୟତ, ଜମ୍ବୁ ପଞ୍ଚାୟତ, ନାଞ୍ଜୁଡ଼ା ପଞ୍ଚାୟତ। ପଞ୍ଚାୟତ। ହଁ। ଏଭଳି ସ୍ତରରେ ଯେଉଁଭଳି ଭାବରେ ଚାଷୀ ମାନେ କ୍ଷୟକ୍ଷତିର ଶିକାର ହେଉଛନ୍ତି ବା ଚାଷୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ଆପଣ ଅଛନ୍ତି, ତେଣୁ ଏଠି ଯୋଉ ରହିଛି ପ୍ରଶାସନ, ଏ ବିଷୟରେ ଆସି ଆକଳନ କରି ଆପଣଙ୍କୁ କ୍ଷୟକ୍ଷତି ଦେଉଛନ୍ତି? ନା, ସେ କିଛି ଦବାକୁ ଚେଷ୍ଟା ବି କରୁନାହାନ୍ତି କି ଦବା ପାଇଁ ବି ଚାହୁଁନାହାନ୍ତି। ଆଗାମୀ ଏବେ ଆଗାମୀ 2024 ନିର୍ବାଚନ ଆସୁଛି। ନିର୍ବାଚନରେ ଆମେ ଯାହାହେଲେ ଗୋଟେ କ'ଣ ପ୍ରଶାସନ ନେବାକୁ ପଡ଼ିବ। ଆগে ନିର୍ବାଚନରେ ଆପଣମାନେ ଯୋଗ ଦେବେ କି? ନା, ଯୋଗ ଦେବେନି। କାହିଁକି ଦେବି? ଆମେ ଯଦି ବାହାର ଆକ୍ସିଡେଣ୍ଟରେ ପିଲା ଛୁଆ ବାହାରକୁ ବାହାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ଆମେ କାହିଁକି ନିର୍ବାଚନରେ କାହିଁକି ସହଯୋଗିତା କରିବୁ? କାହିଁକି, କ'ଣ ପାଇଁ? ତ ଯେତେବେଳେ ରାଜ୍ୟ ସରକାର ଆପଣମାନଙ୍କ ପାଇଁ ଯେଉଁ ବା ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ଦିଆଯାଉଛି, ଯାହାର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରି ବାହା ବାହା ନେଉଥିବା ସରକାର ଆଜି ପର୍ଯ୍ୟନ୍ତ ଏ ଯେଉଁ 5 ଖଣ୍ଡି ପଞ୍ଚାୟତ ହଉ ଅଛି ଆପଣଙ୍କର, କେବେ ଚାଷୀମାନଙ୍କର ସମସ୍ୟା ଦୂର କରିବାକୁ ଆସିଛନ୍ତି କି? ଆସୁଛନ୍ତି, ଆସୁଛି, ହେଲେ ସେ ଆସିକିରି ବି ନ ଆସିବା ଭଳିଆ, ସେ କିଛି ଗୁରୁତ୍ୱ ନେଉନାହାନ୍ତି। ଆଉ ଚାଷୀମାନେ କିଛି ସୁବିଧା ପାଉଛନ୍ତି କି ତା ନା, ଦ୍ୱାରା? ଚାଷୀମାନେ କେହି କିଛି ସୁବିଧା ପାଉନାହାନ୍ତି। ପାଉନାହାନ୍ତି। ନା। କ'ଣ କହିବେ ରାଜ୍ୟ ସରକାରଙ୍କୁ, କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛି ମାନେ ଆମ ଯାହାହେଲେ ଆମେ ସୁରକ୍ଷା କେମିତି ରହିବୁ। ଯାହାହେଲେ ଆମର ନୂଆ ଜଙ୍ଗଲ ପାଖରେ ତାରବଡ଼ା ଜାଲ ନଦେଲେ ଆମେ କେମିତି ସୁରକ୍ଷାରେ ରହିବୁ? ପ୍ରଧାନ, Managing Trustee cum Secretary, Sai Educational Charitable, Bhubaneswar. ଏଥିପ୍ରତି ସରକାରଙ୍କ ପ୍ରତି କର୍ଣ୍ଣଗୋଚର କରି ମୁଁ ତ ଆଜି ପ୍ରଥମେ ଜାଣିଲି, ଆଉ ସରକାରଙ୍କ ପାଖରେ କର୍ଣ୍ଣଗୋଚର କରିବି, କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବି। ଯାହା ସାହାଯ୍ୟ ସହଯୋଗ ଆଇନଗତ ରହିବ, ମୁଁ ସରକାରଙ୍କ ପାଖରେ କରି ଆଙ୍କୁ ଗ୍ରାମବାସୀଙ୍କୁ ନ୍ୟାୟ ଦେବି ଆଉ କାର୍ଯ୍ୟରେ ସମାଧାନ କରିବି। ଯାହାକି ଏଠି ଗୋଟେ ଲୁଣା ଜଙ୍ଗଲ ବହିଯାଇଛି, ଆଜ୍ଞା, ତାର ଯୋଉ ବ୍ୟାରିକେଡ୍ ବା ବାଡ଼ ତିଆରି କରିବା କଥା, ମା ମାନଙ୍କ ସରିଲାଣି କାର୍ଯ୍ୟକ୍ରମ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯେତେବେଳେ କି ବାରମ୍ବାର ଚାଷୀମାନଙ୍କ ପାଇଁ ଯୋଜନା ଘୋଷଣା ପରେ ଘୋଷଣା ମାଳମାଳ ଚାଲିଛି, କିନ୍ତୁ ଦେଖିବାକୁ ଗଲେ ଏଠି 5 ଖଣ୍ଡି ମୌଜାର ଚାଷୀ ଆଜି ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନଯାପନ କରୁଛନ୍ତି। ତ ସେମାନଙ୍କ ପ୍ରତି କିଛି ଧ୍ୟାନ ଦେବେ କି? ହଁ, ମୁଁ ନିଶ୍ଚିନ୍ତ ଧ୍ୟାନ ଦେବି। ଚାଷୀ ପାଇଁ ମୁଁ ଧ୍ୟାନ ଦେବି ନିଶ୍ଚିନ୍ତ। ତାପରେ ବର୍ତ୍ତମାନ ମୁଁ 14 ତାରିଖରେ ଗୋଟେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ବର୍ତ୍ତମାନ ମୁଁ ରାଜ୍ୟ ସଭାପତି ଭାବେ ମନୋନୀତ ହୋଇଛି ଏଇ 14/12ରେ। ତେଣୁକରି ଚାଷୀ ପାଇଁ ଯାହା ମୋର ସାହାଯ୍ୟ ସହଯୋଗ ରହିବ, ପ୍ରଶାସନ ସ୍ତରରେ ହେଉ, ମୋ ନିଜ ସ୍ତରରେ ହେଉ, ଯେଉଁ ବାଗେଲେ ଚାଷୀମାନଙ୍କ ପାଇଁ ମୁଁ ଲଢ଼େଇ କରିବି, ଜାରି ରହିବ ଲଢ଼େଇ ମୋର। ପଟରୁ ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ତ ବିଭିନ୍ନ ଯୋଜନା ଆସୁଛି, ଯାହାକି ଏ ଲୋକଙ୍କ ପାଖରେ ପହଞ୍ଚି ପାରୁନି କି? ପ୍ରକୃତରେ ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତରେ ଆମ ଏଇ ଯେଉଁ ଅଞ୍ଚଳ ବହୁତ ମାନେ ବ୍ଲକର ଶେଷ ଅଞ୍ଚଳ, ଆଉ ଲୋକମାନେ ବହୁତ ମାନେ ସୂଚନା ମଧ୍ୟ ପାଆନ୍ତିନି। ଏବେ ବି ବହୁତ ଯୋଜନା ମଧ୍ୟ ଲୋକଙ୍କ ପାଖରେ ଅବଗତ ନାହାନ୍ତି, ଯେଉଁଟାକି କାରଣ ହେଉଛି ଏଠି ଯୋଜନା ସଫଳ ହୋଇପାରୁନି। ତେଣୁ ଯଦି ଆହୁରି ସଚେତନ କରାଯିବ ଲୋକ, ସରକାରଙ୍କ ତରଫରୁ ହେଉ ବା ଆମ ସାଇ ଟ୍ରଷ୍ଟ ତରଫରୁ ହେଉ, ତାହେଲେ ଆଉ ନିଶ୍ଚିତ ଭାବରେ ବହୁତ ଯୋଜନାର ସଫଳ ହେବ, ଲୋକ ଆଗକୁ ତ ଦେଖାଯାଉଛି ଗୋଟେ ପଟରେ ଯୋଜନା ମାଳମାଳ କରୁଥିବା ବେଳେ ଆଜି ଏଇ ଯେଉଁ 4 5 ଗୋଟି ପଞ୍ଚାୟତ ବର୍ତ୍ତମାନ ଲୁଣା ଜଙ୍ଗଲ ଭିତରେ ଯେଉଁ ବାରହା ଅଛନ୍ତି, ଯାହାର ଆକ୍ରମଣରେ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି, ତ ଏ ଅଞ୍ଚଳରେ ଯେଉଁ ବିଧାୟକ ଅଛନ୍ତି ବା ଏପଟେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି କି ପ୍ରଶାସନ ଅଛନ୍ତି, ଏ ପର୍ଯ୍ୟନ୍ତ କ'ଣ କେବେ ନଜର ପଡ଼ୁନି? ଆକ୍ଚୁଆଲି ପ୍ରକୃତରେ ଦେଖିବାକୁ ଗଲେ ଏଇ ଅଞ୍ଚଳରେ ପ୍ରଥମେ ଆମେ 99 ମସିହା ପୂର୍ବରୁ ଏଠି ଜଙ୍ଗଲ ବହୁତ କମ୍ ଥିଲା, କିନ୍ତୁ ସ୍ୱାମୀନାଥନ ଫାଉଣ୍ଡ ଗୋଟେ ସଂସ୍ଥା ଆସି ଲୋକଙ୍କ ସହଯୋଗ ନେଇ ଏଠି ପ୍ଲାଣ୍ଟେସନ୍ ଆରମ୍ଭ କରିଥିଲା, ଯେଉଁଥିରେ କି ଲୋକମାନଙ୍କ ମଧ୍ୟ ସହଯୋଗ ଥିଲା। ଏଠି ବନ ବିଭାଗ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଯେଉଁ ପରିମାଣ ଭାବରେ ସୁରକ୍ଷା ଦେବା କଥା ଲୋକଙ୍କୁ, ଯେହେତୁ କମ୍ ଷ୍ଟାଫ୍ ଅଛନ୍ତି ବା ତାଙ୍କର ସେମାନଙ୍କର ଶକ୍ତି କମ୍ ଅଛି, ସେଇ ଦୃଷ୍ଟିରୁ ସେମାନେ ସଠିକ୍ ଭାବରେ ଯେତିକି ସୁରକ୍ଷା ଦେବା କଥା ସେଥିରୁ ଦେଇପାରୁନାହାନ୍ତି। କିନ୍ତୁ ମୁଁ ଅନୁରୋଧ, ଆମ ଏଇ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ବହୁତ ଭଲ ଲୋକ ଏମାନେ। ଏମାନେ ଯଦି ଉତ୍ସାହିତ କରାଯିବ, ଏମାନେ ସହଯୋଗ ମଧ୍ୟ କରିବେ ଏବଂ ଏଇ ଜଙ୍ଗଲ ସୁରକ୍ଷା ପାଇଁ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଆଉ ପ୍ରଚାର ପ୍ରସାର କରାଯାଉଛି ଯେ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ତିଆରି କରିଛି, ଯୋଜନା ପରେ ଯୋଜନା ଆସୁଛି, କିନ୍ତୁ ଏଠି 5 କୋଟି ମୌଜାରେ ଚାଷୀ ଆଜି ଯେଉଁଭଳି ହଟହଟାର ଶିକାର ହେଉଛନ୍ତି, ବାରହା ଆକ୍ରମଣ ହେଉଛନ୍ତି, ତ ଏ ପ୍ରଶାସନ କ'ଣ ଶୋଇପଡ଼ିଛନ୍ତି କି? ପ୍ରକୃତରେ ମାନେ ଯୋଜନା ବହୁତ ଭଲ ଯୋଜନା କରୁଛନ୍ତି ସରକାର, ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେଉଁ ଚାଷୀ ପ୍ରକୃତ କିଏ, ପ୍ରକୃତ ଚାଷୀ ଚିହ୍ନଟ କରିବା ଆବଶ୍ୟକତା ଅଛି। ଆମେ ମାନେ ଏଠି ପାତର ଅନ୍ତର ନ କରିକିରି ଯେ ପ୍ରକୃତ ଯିଏ ଚାଷ କରୁଛି, ତାକୁ ଚିହ୍ନଟ କରିବା ଦରକାର ଏବଂ ତା ପାଖରେ ଯୋଜନା ପହଞ୍ଚିବା ଦରକାର। ତେଣୁ ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ଦରକାର। ସେ ହେଲେ ନିଶ୍ଚୟ ଚାଷୀ ଉପକୃତ ହେଇପାରିବେ। ଗୋଟେ ପଟରେ 23 ବର୍ଷରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସରକାର, ଆଉ ଗୋଟେ ପଟରେ ଚାଷୀମାନଙ୍କ ପାଇଁ ଯୋଜନା କରାଯାଉଥିବା ବେଳେ ଲୁଣା ଜଙ୍ଗଲ ଯେଉଁ ବାରହା ଆକ୍ରମଣର ଶିକାର, ତେବେ ମଝିରେ ହଟହଟା ହେଉଛନ୍ତି ସାଧାରଣ ଲୋକ। ତ ଏଥିପାଇଁ ଦାୟୀ କିଏ? ଆକ୍ଚୁଆଲି ଦାୟୀ ତ ଦେଖି ଆମେ କାହାରି ଜଣକୁ ଦାୟୀ ଦୋଷ ଦେବାଟା ଠିକ୍ ହେବନି। ସରକାର ଅଛନ୍ତି, ତାପରେ ଏଇ ଅଞ୍ଚଳର ଯେଉଁ ଅଧିବାସୀମାନଙ୍କର ମଧ୍ୟ ଆଗ୍ରହ ଦରକାର ଯେ ଆମେ ଗୋଟେ ଭଲ ଯୋଜନା ଆସି ଆମ ଅଞ୍ଚଳକୁ କି ଏ ସମସ୍ୟା ହେଉଛି, ତାକୁ ପାଇଁ ଉପସ୍ଥାପନ କରିବା ଦରକାର ନେଇକରି ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ କି ଜିଲ୍ଲା ସ୍ତରରେ ହେଉ, ତାକୁ ଉପସ୍ଥାପନ କରିବା ଦରକାର। ଏମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ବାରମ୍ବାର ଯେଉଁଠି ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଫରେଷ୍ଟ ଯେଉଁ ଅଛି ବିଭାଗ, ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ବିଫଳତାର ଚିତ୍ର ଦେଖିବାକୁ ମିଳିଛି। ପ୍ରକୃତ ଏଇଟା ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ଆସିବା ଦରକାର। ଆ ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ ଆଉ ତ ମାନେ ଗୁରୁତ୍ୱ ସହିତ ନେବା ଦରକାର, ଯାହା ହେଲେ ଏଇ ଅଞ୍ଚଳ ଯେଉଁ ସମସ୍ୟା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।